ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫର୍ ୟୁକୁ ସ୍ୱାଗତ ଜଣାଉଛି। ଜର୍ମାନୀର ଜନସଂଖ୍ୟା 81 ନିୟୁତ। ଜର୍ମାନୀର ଏକ ତୃତୀୟାଂଶ ଜଙ୍ଗଲ ଏବଂ ଜଙ୍ଗଲରେ ଆବୃତ। ଜର୍ମାନୀ ୟୁରୋପୀୟ ୟୁନିଅନର ସଦସ୍ୟ ଅଟେ। ଜର୍ମାନୀର 65% ରାଜପଥ ଅଟୋବାହନର ଗତିସୀମା ନାହିଁ। ବିଶ୍ୱବିଦ୍ୟାଳୟ ସମସ୍ତଙ୍କ ପାଇଁ ମାଗଣା, ଏପରିକି ଅଣ-ଜର୍ମାନ। ଜର୍ମାନୀରେ 2100ରୁ ଅଧିକ ଦୁର୍ଗ ଅଛି। ଜର୍ମାନୀରେ 1500ରୁ ଅଧିକ ବିଭିନ୍ନ ବିୟର ଅଛି। ୟୁରୋପର ସପ୍ତମ ବୃହତ୍ତମ ଦେଶ ହେଉଛି ଜର୍ମାନୀ। 137,847 ବର୍ଗ ମାଇଲ ପରିସରକୁ ଆଚ୍ଛାଦନ କରେ। ସେଥିମଧ୍ୟରୁ 34,836 ବର୍ଗ ମାଇଲ ଜମିରେ ଆବୃତ ହୋଇଛି ଏବଂ 3011 ବର୍ଗ ମାଇଲରେ ଜଳ ଅଛି। ୟୁରୋପରେ ବର୍ଲିନର ସବୁଠାରୁ ବଡ଼ ରେଳ ଷ୍ଟେସନ ଅଛି। ବର୍ଲିନ ପ୍ୟାରିସ ଠାରୁ 9 ଗୁଣ ବଡ଼ ଏବଂ ଭେନିସ ଅପେକ୍ଷା ଅଧିକ ସେତୁ ଅଛି। ଜର୍ମାନୀ ହେଉଛି ପୃଥିବୀର ସବୁଠାରୁ ଜନବହୁଳ ଦେଶ। ଜର୍ମାନୀ ଅନ୍ୟ ନଅ ଦେଶ ସହିତ ସୀମା ବାଣ୍ଟିଛି: ଡେନମାର୍କ, ପୋଲାଣ୍ଡ, ଚେକ୍ ରିପବ୍ଲିକ, ଅଷ୍ଟ୍ରିଆ, Switzerland, France, Belgium, Luxembourg ଏବଂ ନେଦରଲ୍ୟାଣ୍ଡ। ଜର୍ମାନୀ ହେଉଛି ୟୁରୋପର ବୃହତ୍ତମ ଅର୍ଥନୀତି। ମୋଟ ଘରୋଇ ଉତ୍ପାଦ 3.73 ଟ୍ରିଲିୟନ ଡଲାର ସହିତ ଆମେରିକା, ଚୀନ ଏବଂ ଜାପାନ ପଛରେ ଚତୁର୍ଥ ସ୍ଥାନରେ ରହିଛି। 16 ରାଜ୍ୟକୁ ନେଇ ଜର୍ମାନୀ ଗଠିତ। ରାଜ୍ୟଗୁଡ଼ିକର ନିଜସ୍ୱ ସମ୍ବିଧାନ ଅଛି ଏବଂ ସେମାନଙ୍କର ଆଭ୍ୟନ୍ତରୀଣ ସଂଗଠନ ସମ୍ପର୍କରେ ମୁଖ୍ୟତଃ ସ୍ୱାଧୀନ। ମ୍ୟୁନିସିପାଲିଟି ସ୍ତରରେ ଜର୍ମାନୀ 403 ଜିଲ୍ଲାରେ ବିଭକ୍ତ। ସେଥିମଧ୍ୟରୁ 301ଟି ଗ୍ରାମାଞ୍ଚଳ ଏବଂ 102ଟି ସହରାଞ୍ଚଳ ଜିଲ୍ଲା। ବାଭାରିଆ ହେଉଛି ସବୁଠାରୁ ବଡ଼ ରାଜ୍ୟ। ଜର୍ମାନୀ ବିଶ୍ୱର ବୃହତ୍ତମ କାର ଉତ୍ପାଦନକାରୀମାନଙ୍କ ମଧ୍ୟରୁ ଅନ୍ୟତମ। 2011ରେ 5.9 ମିଲିୟନ କାର ବିକ୍ରି। 2013ରେ ଜର୍ମାନୀରେ ସର୍ବାଧିକ ବିକ୍ରି ହେଉଥିବା କାର ବ୍ରାଣ୍ଡଗୁଡ଼ିକ ହେଲା ଭୋଲ୍ସୱାଗେନ୍, ମର୍ସିଡିଜ୍, ଅଡି ଏବଂ ବିଏମଡବ୍ଲ୍ୟୁ। ନିମ୍ନୋକ୍ତ ସହରଗୁଡ଼ିକ ଏକ ସମୟରେ କିମ୍ବା ଅନ୍ୟ ଏକ ଜର୍ମାନୀର ରାଜଧାନୀ ରହିଆସିଛି: ଆଚେନ୍, ରେଗେନ୍ସବର୍ଗ, ଫ୍ରାଙ୍କଫୋର୍ଟ ଏମ୍ ମେନ୍, ନ୍ୟୁରେନବର୍ଗ, ବର୍ଲିନ, ୱେମାର, ବନ୍ ଏବଂ 1990 ପରଠାରୁ ପୁନର୍ବାର ବର୍ଲିନ। ପ୍ରଥମ ମୁଦ୍ରିତ ପୁସ୍ତକ ଜର୍ମାନ ଭାଷାରେ ଥିଲା। ଜର୍ମାନୀ ବିଶ୍ୱର ଅଗ୍ରଣୀ ପୁସ୍ତକ ଦେଶମାନଙ୍କ ମଧ୍ୟରୁ ଅନ୍ୟତମ। ପ୍ରତିବର୍ଷ ପ୍ରାୟ 94,000 ଟାଇଟଲ ପ୍ରକାଶନ। ପ୍ରଥମେ ଦେଖାଯାଇଥିବା ପ୍ରଥମ ପତ୍ରିକା 1963 ମସିହାରେ ଜର୍ମାନୀରେ ଲଞ୍ଚ କରାଯାଇଥିଲା। ଜର୍ମାନୀ ଦୁନିଆର ପ୍ରଥମ ଦେଶ ଥିଲା ଯାହାକି ଦୀପାବଳି ସଞ୍ଚୟ ସମୟ ଗ୍ରହଣ କରିଥିଲା, ଡିଏସଟି, ଯାହାକୁ ଗ୍ରୀଷ୍ମ ସମୟ ମଧ୍ୟ କୁହାଯାଏ। ଡବ୍ଲ୍ୟୁ ଡବ୍ଲ୍ୟୁ ଏମ୍ I ମଝିରେ 1916ରେ ଏହା ଘଟିଥିଲା, ଯେତେବେଳେ ଜିଏଫକେ ବର୍ଲିନ ପରିଦର୍ଶନ କଲା, ସେତେବେଳେ ସେ କୁଖ୍ୟାତ ଭାବରେ କହିଥିଲେ, "ଇଚ୍ ବିନ୍ ଇନ୍ ବର୍ଲିନର", ଯାହା ମଧ୍ୟ ଅନୁବାଦ କରେ, "ମୁଁ ଏକ ଜେଲି ଡୋନାଟ୍"। ସମଗ୍ର ବିଶ୍ୱରେ ଜର୍ମାନୀ ହେଉଛି ସର୍ବାଧିକ ଶିକ୍ଷିତ ତୃତୀୟ ଭାଷା। ୟୁରୋପରେ ସର୍ବାଧିକ ଦେଶୀ ଭକ୍ତମାନଙ୍କ ସହିତ ଜର୍ମାନ ଭାଷା ଭାବରେ ରହିଥାଏ। ସରକାରୀ ଭାଷା ଭାବରେ Germany, Switzerland, Austria, Luxembourg ଏବଂ ଲିଚଟେନଷ୍ଟାଇନ୍ ଜର୍ମାନ ଭାଷା ପାଇଛନ୍ତି। ପ୍ରକାଶିତ ହେବାକୁ ଥିବା 79 ଅକ୍ଷର ଲମ୍ବା ଜର୍ମାନ ଭାଷାର 25ଟି ଉପଭାଷା ଅଛି। ଜର୍ମାନୀର 300ରୁ ଅଧିକ ବିଭିନ୍ନ ପ୍ରକାରର ରୁଟି ଅଛି। ଜର୍ମାନୀରେ 1000ରୁ ଅଧିକ ପ୍ରକାରର ସସ୍ ଅଛି। ବିୟର ଆନୁଷ୍ଠାନିକ ଭାବରେ ବାଭାରିଆ ଖାଦ୍ୟ ଭାବରେ ବିବେଚନା କରାଯାଏ। ସର୍ବସାଧାରଣ ସ୍ଥାନରେ ଧୂମପାନ ନିଷେଧ, କିନ୍ତୁ ମଦ୍ୟପାନ କରିବା ଆଇନଗତ ଅଟେ। ଇଂରେଜମାନଙ୍କ ପରେ ଜର୍ମାନମାନେ ଅଧିକ ବିୟର ଖାଉଛନ୍ତି, ଯାହା ଜର୍ମାନୀକୁ ବିୟରର ଦ୍ୱିତୀୟ ବୃହତ୍ତମ ଗ୍ରାହକ ଭାବରେ ପରିଣତ କରିଛି। ଦୁନିଆର ସବୁଠୁ ବଡ଼ ବିୟର ଫେଷ୍ଟିଭାଲ ଅବଶ୍ୟ ବାଭାରିଆ ମ୍ୟୁନିଚରେ ଥିବା ଅକ୍ଟୋବରଫେଷ୍ଟ, ଯେଉଁଠାରେ ବିୟର ଗ୍ଲାସର ଆକାର 500 ଏମ୍ଏଲ୍ ନୁହେଁ, ବରଂ 1 ଲିଟର। ଦୁନିଆର ଅନ୍ୟ କୌଣସି ସ୍ଥାନ ଅପେକ୍ଷା ଜର୍ମାନୀରେ ଅଧିକ ଫୁଟବଲ ଫ୍ୟାନ୍ କ୍ଲବ ଅଛି। ଏକ ପ୍ରମୁଖ ଫୁଟବଲ ପ୍ରତିଯୋଗିତାରେ ଜର୍ମାନୀ ଏକ ପେନାଲ୍ଟି ସୁଟ୍ ଆଉଟ୍ ହରାଇଛି। 1976 ମସିହାରେ ଯେତେବେଳେ ଚେକୋସ୍ଲୋଭାକିଆ ବିପକ୍ଷ ୟୁରୋପୀୟ ଚାମ୍ପିଅନସିପରେ ତତ୍କାଳୀନ ପଶ୍ଚିମ ଜର୍ମାନୀ 5-3 ଗୋଲରେ ସୁଟ୍ ଆଉଟ୍ ହରାଇଲା। ଅନ୍ୟ ଚାରିଟି ଘଟଣାରେ ଜର୍ମାନମାନେ ଗୋଟିଏରେ ଜଡ଼ିତ ଥିଲେ, ସେମାନେ ଜିତିଥିଲେ। ଖ୍ରୀଷ୍ଟମାସ ପରମ୍ପରା ଜର୍ମାନୀରୁ ଆସିଥିଲା। ଜର୍ମାନୀରେ 400ରୁ ଅଧିକ ପ୍ରାଣୀ ଉଦ୍ୟାନ ଅଛି, ଯାହା ବିଶ୍ୱରେ ସର୍ବାଧିକ। କୁଳପତି ଆଞ୍ଜେଲା ମର୍କେଲଙ୍କ ପରେ ଏକ ବାର୍ବି ଡଲ୍ ଅଛି। ଜର୍ମାନୀରେ ଟଏଲେଟ୍ ପେପରରେ କାଗଜ ଟାୱେଲର କୋମଳତା ଏବଂ ସ୍ଥିରତା ଅଛି। ଜର୍ମାନୀର ଅଧିକାଂଶ ଟ୍ୟାକ୍ସି ହେଉଛି ମର୍ସିଡିଜ୍। ଜର୍ମାନୀ ଏବଂ ଅଷ୍ଟ୍ରିଆ ସମେତ 17ଟି ଦେଶରେ ହୋଲୋକଷ୍ଟ ଅସ୍ୱୀକାର ସମ୍ପୂର୍ଣ୍ଣ ଭାବରେ କିମ୍ବା ସ୍ପଷ୍ଟ ଭାବରେ ଅପରାଧ ଅଟେ। ଦୁନିଆରେ ସବୁଠାରୁ ସଂକୀର୍ଣ୍ଣ ରାସ୍ତା ହେଉଛି ରିଟଲିଙ୍ଗେନର। ଏହାକୁ ସ୍ପେରୁର ହଫ୍ଷ୍ଟ୍ରେସ୍ କୁହାଯାଏ ଏବଂ ଏହାର ସଂକୀର୍ଣ୍ଣ ସ୍ଥାନରେ 31 ସେମି ଚଉଡ଼ା। ବର୍ଲିନରେ କୁଳପତିଙ୍କ କାର୍ଯ୍ୟାଳୟ ସ୍ଥାନୀୟ ଭାବରେ ୱାଶିଂ ମେସିନ୍ ଭାବରେ ଜଣାଶୁଣା। ଜଳବାୟୁ ଏବଂ ଶକ୍ତି ଅର୍ଥନୀତିରେ ଜର୍ମାନୀ ଏକ ଆଗ୍ରହୀ। 2022 ସୁଦ୍ଧା ସମସ୍ତ ଆଣବିକ ବିଦ୍ୟୁତ କେନ୍ଦ୍ର ଉତ୍ପାଦନ ବନ୍ଦ କରିବାକୁ ଏବଂ ସବୁଜ ବିଦ୍ୟୁତ ପାଇଁ ଅକ୍ଷୟ ଶକ୍ତି ଏବଂ ନୂତନ ସଂରକ୍ଷଣ ସ୍ଥାନ ବଦଳାଇବାକୁ ଏହା 2011ରେ ନିଷ୍ପତ୍ତି ନେଇଥିଲା। ଜର୍ମାନୀରେ କଏଦୀଙ୍କ ପାଇଁ କୌଣସି ଦଣ୍ଡ ନାହିଁ ଯିଏ ଜେଲରୁ ଖସିଯିବାକୁ ଚେଷ୍ଟା କରେ, କାରଣ ଏହା ମୁକ୍ତ ହେବା ଏକ ହ୍ୟୁମାନ ଲିଙ୍କ ପ୍ରବୃତ୍ତି। ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।